କ'ଣ ଆପଣମାନେ ଜାଣିଛନ୍ତି? ଗୋଟେ ଜାଗାରେ 1 କପ୍ ଅଟା, ସେଥିରୁ ଟିକିଏ କମ୍ 3 ଭାଗ ସୁଜି, ସେଥିରେ ପାନମଧୁରୀ, ଖାଇବା ସ୍ୱାଦ ଅନୁସାରେ ଲୁଣ, ଖାଇବା ସୋଡ଼ା, 3 ଚାମଚ ତେଲ ଆଉ 1 କପ୍ ଚିନି ପକାଇ ଆମେ ହାତରେ ତାକୁ ଗୋଳାଇ ଦେବା। ଗୋଳେଇ ଏମିତି ତାକୁ ବାଇଣ୍ଡିଂ କରିବା, ଯେମିତି ଆମ ହାତରେ ମୁଠା ହେଇପାରିବ। ତାପରେ ସେଥିରେ 1 କପ୍ ପାଣି ପକାଇ ତାକୁ ଗୋଟେ ଚକଟିକି ସାଇଡ଼୍ କରିକି ରଖିଦେବା। ରଫଲି ଚକଟିକି ତାକୁ ସାଇଡ଼୍ କରିକି ରଖିଦେବା 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଆମେ କାଢ଼ି ଦେଖିବା, ସେ ଏମିତି ସଫ୍ଟ ଟାଇପ୍ ହେଇଯାଇଥିବ। ତାପରେ ତାକୁ ଆମେ ଗୁଳା ଗୁଳା କରି ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ଗରମ ତେଲରେ, ମିଡ଼ିୟମ୍ ଗରମ ତେଲରେ ଆମେ ତାକୁ ଛାଣିବା। ଟିକେ ଓଲଟ ପାଲଟ କରିକି ତାକୁ ବ୍ରାଉନ୍ କଲର୍ ହେଲା ଯାଏଁ ଛାଣିବା। ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ପ୍ଲେଟ୍କୁ କାଢ଼ି ଦେଖିବା, ଆମର ଗୁଲୁଗୁଲା ରେଡ଼ି ହେଇଯାଇଥିବ। ମୋତେ ତ ପିଲାଦିନରେ ଗୁଲୁଗୁଲାଟା ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ? ଆଉ ମୋ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank.